ଓଡ଼ିଶାର ନମ୍ବର ୱାନ୍ ଡିଜିଟାଲ ଚ୍ୟାନେଲ ଜନତା ଖବର, ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ଏପରି ବିରଳ ବ୍ୟକ୍ତିତ୍ୱ, ଯିଏ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇ ଆସିଛନ୍ତି। ସିଏ ଆଉ କେହି ନୁହେଁ, ଆମର ପ୍ରିୟ ସୁର ଭାଇ। ଆଜି ସେ ଜଟଣୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ। ଆସନ୍ତୁ, ଆଜି ସେଇ ନେତା ସୁରେଶ କୁମାର ରାଉତରାୟଙ୍କ ସହିତ ଜନତା ଖବରର ସାକ୍ଷାତକାର। ସାର୍, ଜନତା ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍। ମୁଁ ଅଭିନନ୍ଦନ। ସାର୍, ମୁଁ ପଚାରିବାକୁ ଚାହିଁବି, କ୍ରମାଗତ ଭାବେ ଆପଣ ନିର୍ବାଚନରେ ବିଫଳ ହେଲା ପରେ ବି ଦଳର ହାଇକମାଣ୍ଡ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କଂଗ୍ରେସ ପାଇଁ ପ୍ରତିଦିନ ମୁଁ 18 ଘଣ୍ଟା ସମୟ ଦିଏ। ହାରିଲେ ଦିଏ, ଜିତିଲେ ଦିଏ। ଜିତିଲେ ଟିକେ କାମ କରିବା ପାଇଁ ସୁବିଧା ହୁଏ, ଅଫିସରମାନେ ଭାରି ମାନନ୍ତି ଏବଂ ମନକୁ ମନ ଅଫିସରମାନେ ମଧ୍ୟ ଗରିବ ଲୋକଙ୍କର ସେବା କରନ୍ତି। କିନ୍ତୁ ହାରିଲେ ମୋତେ ଅଫିସରମାନଙ୍କ ପାଖକୁ ଯିବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ, ଦୌଡ଼ିବାକୁ ପଡ଼େ। ହେଲେ ମଧ୍ୟ ଗରିବ ଲୋକଙ୍କର, ଜନସାଧାରଣଙ୍କର କାମ କରିବା ପାଇଁ ମୋର ସୁହାଗ ଅଛି। ଟୋକା ବେଳୁ ମୁଁ ଯେତେବେଳେ 62 63 ମସିହା ବିଜେପି କଲେଜରେ ପଢ଼ୁଥିଲି, ସେତେବେଳୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ସ୍କୁଲ, ଡାକ୍ତରଖାନା, ଜଳସେଚନ, ପିଇବା ପାଣି, ଇଲେକ୍ଟ୍ରିଫିକେସନ୍, ରାସ୍ତା, ଏ ଯେତେ ଡେଭଲପମେଣ୍ଟ କାମ, ଏମ୍ଆଇପି, ମାଇନର ଇରିଗେସନ୍ ପ୍ରୋଜେକ୍ଟ, ଆମର ଲିଫ୍ଟ ଇରିଗେସନ୍, ଇରିଗେସନ୍ ପ୍ରୋଜେକ୍ଟ, ଦୟା ନଦୀ କୂଳ ଯାକ ଲଗେଇଥିଲୁ, ଏସବୁ କାମ କରିବା ପାଇଁ ମୋର ଭାରି ଆଗ୍ରହ, ଉତ୍ସାହ ଥାଏ। ଏଇନା ମଧ୍ୟ ଅଛି। କିଛି ଯଦି ଗୋଟେ ୱାଟର ସପ୍ଲାଏ ଗୋଟେ ଗାଁରେ ଦେଇଦେଲି, ଗୋଟେ ଆଦିବାସୀ ପଡ଼ାରେ, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ। ଗୋଟେ ହରିଜନ ପଡ଼ାରେ ଯଦି ଇଲେକ୍ଟ୍ରିକଟା ଜଳିଲା, ମୋତେ ଆନନ୍ଦ ଲାଗେ, ଉତ୍ସାହ ଲାଗେ। ତେଣୁ କାମ କରିବାର ସୁହାଗ ଅଛି, କାମ କରିଚାଲିଛି। ତେଣୁକରି ହାଇକମାଣ୍ଡ ଜାଣେ ଏ ଗୋଟିଏ ୱାର୍କର, ତେଣୁ ୟା ଭିତରେ ବିପକ୍ଷରେ କିଛି ସେମିତି ନାହିଁ, ତେଣୁ ସେ ଟିକେଟ୍ ଦିଅନ୍ତି। ମୁଁ ଏ ବର୍ଷ ମଧ୍ୟ 2019 ପାଇଁ ଟିକେଟ୍ ପାଇଛି, ନମିନେସନ୍ କରିଛି ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପାଇଁ। ଜନସାଧାରଣ ପାଖକୁ ଯାଉଛି, ଭିକ୍ଷା କରୁଛି, ସହଯୋଗ ଲୋଡ଼ୁଛି, କିପରି ଜୟଯୁକ୍ତ ହେବି। ଏଥର ନିର୍ବାଚନରେ ଆପଣ କେତେ ପ୍ରତିଶତ ଜିତିବେ ବୋଲି ଆଶାବାଦୀ ଅଛନ୍ତି? ଆଉ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ଓ ବିଜେପି ଙ୍କ ପାଇଁ ଆପଣ କି ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି? ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଜଟଣୀ ନିର୍ବାଚନ ମଣ୍ଡଳୀରେ କରିଛି, ନୂତନ ତହସିଲ ଜଟଣୀରେ, ଟ୍ରେଜେରୀ, ଆମର fire station, town hall, water supply ଏବଂ 30 ବେଡ଼ର ହସ୍ପିଟାଲ, ଆଇଆଇଟି, ନାଇଜର, ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ science, 13ଟି college, 42ଟି high school, 11ଟି hospital, 15ଟି homeopathy, ଆୟୁର୍ବେଦିକ ହସ୍ପିଟାଲ, ରାସ୍ତା ଘାଟ, ଇଲେକ୍ଟ୍ରିଫିକେସନ୍, ଏଇ ଯେଉଁ କାମ ଗୁଡ଼ିକ କରିଛି, ସେଇ ମୋତେ ଆତ୍ମସନ୍ତୋଷ ଦିଏ। ମୁଁ ହାରିଲେ ବି ଲୋକମାନଙ୍କୁ ଗଲେ ଲୋକମାନେ ଆଦର କରନ୍ତି, ଜିତିଲେ ବି ଆଦର କରନ୍ତି। ଯେଉଁ କାର୍ଯ୍ୟ ଗୁଡ଼ିକ ବାକି ରହିଛି, ମନେକର ଜଟଣୀ ଫ୍ଲାଇଓଭର ଷ୍ଟାର୍ଟ କରାହେଇଥିଲା, ଅଧା ହେଇ ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରାଯିବ। ହାରାହାରି 27ଟି ଗାଁର ଜମି ଆମର ସ୍ଥିତିବାନ ଜମି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ତାକୁ ପୁନରୁଦ୍ଧାର କରାଯିବ। ଦାରୁଟାଙ୍ଗରେ ଯେଉଁ ଅଳିଆ ଗଦା ହେଉଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରାଯିବ। ଝୁପୁଡ଼ି ବସ୍ତି ଏବଂ ଜଟଣୀ ଚାରିପାଖ ଜାଗା ଆଦିବାସୀ, ହରିଜନ, ଗରିବ ଲୋକ ଯେଉଁ ଅନୁସାରେ ସେ ଘର ଡିହ ପାଇବା କଥା ପାଇନାହାନ୍ତି, ସେ ଘର ଡିହ ଯୋଗାଇ ଦିଆଯିବ, ଘର ଯୋଗାଇ ଦିଆଯିବ। ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇ କରିବା ପାଇଁ ମୁଁ ସ୍ଥିର କରିଛି। ଟିକେଟ ବଣ୍ଟନରେ ଅନେକ ଗୁଡ଼ିଏ କଂଗ୍ରେସ ନେତା ଅସନ୍ତୋଷ ପ୍ରକାଶ କରିକି ଦଳ ବଦଳେଇଛନ୍ତି। ଏହାର କିଛି ପ୍ରଭାବ ପଡ଼ିବ କି ଆପଣଙ୍କ ଦଳ ଉପରେ? କିଛି ପଡ଼ିବନି। ଏ ବିରାଟ ସମୁନ୍ଦର, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ କଂଗ୍ରେସ 140 ବର୍ଷର ଦଳ। ସ୍ୱାଧୀନତା ଆଣିଛି ଏ ଦଳ। ଯାହା ଭାରତ ବର୍ଷରେ, ଓଡ଼ିଶାରେ ଏବଂ ଜଟଣୀ ଏରିଆରେ ହେଇଛି କଂଗ୍ରେସ ପାଇଁ। ତେଣୁକରି ଆମେ ଚେଷ୍ଟା କରିବୁ, ଯେଉଁ ଭାଇମାନେ ଯାଇଛନ୍ତି ଅଭିମାନରେ, ତାକୁ ଆଣିବା ପାଇଁ ଚେଷ୍ଟା କରିବୁ ଏବଂ କିଛି ସେ କଂଗ୍ରେସ ଦଳରେ ଏଇଟା ପ୍ରେସର ପଡ଼ିବନି। କାରଣ ବହୁତ ଯୁବକ ଯୁବତୀ, ଶିକ୍ଷିତା ଶିକ୍ଷିତ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯୋଗ ଦେଇଛନ୍ତି। କିଛି ଅସୁବିଧା ହେବ ଆପଣଙ୍କ ଜ୍ୱାଇଁ ଡକ୍ଟର ପ୍ରସାଦ ହରିଚନ୍ଦନ, ସିଏ ପିସିସି ସଭାପତି ଥିଲେ। ଏବେ ସେ ପଦରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ଦୁଇ ଜଣଙ୍କ ନେତୃତ୍ୱକୁ, କାହାର ନେତୃତ୍ୱ ଆପଣ ଭଲ ବୋଲି ଭାବୁଛନ୍ତି? ଉଭୟଙ୍କ ନେତୃତ୍ୱ ଭଲ। ପ୍ରସାଦ ଜଣେ ବିଶିଷ୍ଟ ଜ୍ଞାନୀ, ମାନୀ ଏବଂ ଲୋକଙ୍କର ଭାରି ଆଦରର ମନୁଷ୍ୟ ସେ। ନିରଞ୍ଜନ ପଟ୍ଟନାୟକ ଜ୍ଞାନୀ, ଧନୀ, ମାନୀ। ତେଣୁକରି ଉଭୟ ସମାନ। ସିଏ ସାନ ଭାଇ, ଇଏ ବଡ଼ ଭାଇ। ମୁଁ ଉଭୟଙ୍କୁ ସାଥିରେ ଧରି କାମ କରେ। ଏଇନା ନିରଞ୍ଜନ ପଟ୍ଟନାୟକ ଧରି କାମ କରୁଛି, ସେତେବେଳେ ପ୍ରସାଦ ହରିଚନ୍ଦନ ଧରି କାମ କରୁଥିଲି। ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ବିନାୟକ ଆଚାର୍ଯ୍ୟ, ଆମର ଶରତ ପଟ୍ଟନାୟକ, ଜୟଦେବ ଜେନା, ଏଇ ନିରଞ୍ଜନ ପଟ୍ଟନାୟକ ଥିଲେ ଏବଂ ପ୍ରସାଦ ହରିଚନ୍ଦନ, ସମସ୍ତଙ୍କୁ ଧରି ମୁଁ କାମ କରେ। ଲୋକଙ୍କ ପାଖକୁ ଯାଏ, ଲୋକଙ୍କ ସହିତ ଅଛି, ଲୋକଙ୍କ ପାଖକୁ ଯାଉଛି। ଓକେ, ଏଥର ନିର୍ବାଚନରେ କଂଗ୍ରେସର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ନା ବିଜେପି? ମୁଁ ସେଇଟା କହିପାରିବିନି। ଜଟଣୀ ଏରିଆରେ ଯାହା ମୁଁ ଅନୁଭବ କରୁଛି, କଂଗ୍ରେସ ଗୋଟେ ପଟେ, ବିଜେଡି ବିଜେପି ଗୋଟେ ପଟେ। ଯେଉଁ ଭୋଟର ଭାଇମାନେ ଭୋଟ ଦେବେ, କଂଗ୍ରେସକୁ ଦେବେ ଅଧା, ବାକି ଅଧା ବାଣ୍ଟିକି ସବୁ ଦଳକୁ ଦେବେ ବୋଲି ମୁଁ ଚିନ୍ତା କରୁଛି ଏବଂ ମୁଁ ଯାହା ଅଞ୍ଚଳରେ ବୁଲିକି ଦେଖୁଛି, ସେଇଆ ହେବ। ଦଳ ବଦଳୁଥିବା ନେତାଙ୍କ ବିଷୟରେ ଆପଣ କ'ଣ କହିବେ? ନା, ଉଚିତ ନୁହଁ। ଦଳରୁ ସବୁ ପ୍ରକାର ସୁଯୋଗ ନେଇ, ଦଳର ବିଧାୟକ ହେଇ, ଦଳର ମନ୍ତ୍ରୀ ହେଇ, ଦଳର ଏମଏଲଏ, ଏମପି ହେଇ, ଦଳକୁ ଠିକ୍ ସମୟରେ ଟିକେଟ୍ ପାଇଲୁନି, ଧୋକା ଦେଇକି ଯିବା, ଏଗୁଡ଼ା ବଡ଼ ନିନ୍ଦନୀୟ କଥା, ଦୁଃଖଦାୟକ ଘଟଣା। ଜନତା ଖବରକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ତାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞ। ଆମେ ଆଶା କରୁଛୁ ସାର୍, ଆପଣଙ୍କର ରାଜନୈତିକ କ୍ୟାରିୟର ଆହୁରି ଆଗକୁ ଯାଉ। ଧନ୍ୟବାଦ। ଧନ୍ୟବାଦ sir. Janata Khabar, a voice of common people. Like, share and subscribe for more update.